So hey guys, welcome to another video. So today we are doing a Q&A session with my friends on video call. So you only can hear their voice. नहीं तो छोड़ो भाड़ में जाओ. Okay, hi hello कर दिया. Hello, buddy. Bye. Okay, first question. Okay, कहाँ भाई? आसु. तो ना स्पीड मास्टर केंदी पड़ला? How did you get your name? Really? Why? What is the reason behind it? କଣ? ନାଟା କେମିତି ଦିଆହେଲା? ସିଏ ଗୋଟେ ଦିନ କୋଉ ଦିନ ଜାନୁଆରୀ 15 ଦିନ ଗୋଟେ ଫ୍ଲାଇଟ୍ ମତେ ଦେଇଥିଲା। ଜାନୁଆରୀ 15 ତାରିଖ ଦିନ ଦିଆହେଇଥିଲା ଆଉ ଆମର ଜ୍ୟୋତି ଭାଇ ନା? କୁହ ତମ ନାଁ କେମିତି ବୁଷ୍ଟ ବୟ କେମିତି ପଡିଲା? ବୁକ୍ ବୟ। ବୁଷ୍ଟ ବୟ नो बुक बॉय बुक पूरा रॉ रखिए ना एडिट हमारे पूरा रॉ एक्चुअली देखे बुस्ट बॉय याकू दिया है जी ये जिते बड़े गाड़ी धरियो सीधा एमती जो नाइट्रोस देला बड़े से सीधा फरक रे मोड़ी दिए सब जगह तोर कौन अछि धीरे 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 तू स्पीड ये करछु कंटीन्यूअसली तार मेंटेन रहइबो मते ना दरन भी मु कहितला मते ना पंकज सत्यानाश तेरा इंटरेस्टिंग लागुनी नॉट इंटरेस्टिंग सोई के उठी सब नहीं ମତେ ନହେଲେ ଗୋଟେ ଜାଗାରେ ବସିକି ସେଇଠି ଭଏସ ଟା କ୍ଲିୟର ଆସିବ। ଗୋଟେ ଜାଗାରେ ବସି ଗୋଟେ ଜାଗାରେ ହିଁ ଆମେ ବସିଛୁ ତୁ ତ ଘରେ ବସିଛୁ ମୁଁ ମୋ ଘରେ ବସିଛି ଭଲ କଥା ନା ଭଲ କଥା ସେମିତି ଡିଲେ ହବ କାରଣ ସାଙ୍ଗେ ସାଙ୍ଗେ ତ ଇଏ ହେଇପାରିବନି କାରଣ ଭିଡିଓ କରି ଚାଲିଛି ଆମର ତ ଏଠି ଯୋଉ ସ୍ପିଡ ନା 4G ମାନିବାକୁ ପଡିବ ତ ସମସ୍ତେ କଣ ଇଏ କରୁଛନ୍ତି ଚ୍ୟାଲେଞ୍ଜ କରୁଛନ୍ତି କି ମାନେ ବିୟର୍ଡ କାଟୁଛନ୍ତି ନିଶ ଦାଢି କାଟୁଛନ୍ତି ଆମେ ଚ୍ୟାଲେଞ୍ଜ ରଖିଛୁ କି ସବୁ ଜାଗା ଇଏ ରଖିବୁ KGF ହବା ସବୁ ମୁଷ୍ଟାଚ ମୁଁ ତ ଟୋଟାଲି ମାନେ ରେଜଲ୍ଟ ଆସିବନି ତ ରେଜଲ୍ଟ କି ଟ୍ରିମର ବାଜିବନି ଟୋଟାଲି କିଛି ବାଜିବନି ଚ୍ୟାଲେଞ୍ଜ ଆକ୍ସେପ୍ଟେଡ ଠିକ ଅଛି ତାହେଲେ କେବେ ନା ସେମିତି କିଛି ନାଇଁ ମାନେ କଣ ସେ କଣ କହୁଛି କିଛି ନାହିଁ ହଁ ତ ଲକଡାଉନ ପର୍ଯ୍ୟନ୍ତ ନା ଆଉ କଣ ଅଫିସ କୁ ଯିବୁ କଲେଜ କୁ ଯିବୁ ବାଡେଇବି ଲୋକ ଆରେ କଣ ହେଇଛି ତୁ ତ କାଟିବୁନି ସେଟା ଜଣା ଅଛି କଣ କଟିଗଲା ହଁ ପୁଣି ତ ବଢିଗଲା 3 ତାରିଖ ଆଚ୍ଛା ହଉ ତାହେଲେ କିଏ ଥିଲେ 4 ତାରିଖ ଗୋଟେ ଭିଡିଓ ବନେଇବା ସବୁ ଜାଗା କ୍ଲିନ ସେଭ୍ ହେଇକି ଆଉ ଖାଲି ଜଣକୁ ଛାଡିକି ଆଉ ସୋ ଫାର ତମେ କେତେଟା ଗାଡି ଚଲେଇଛ କେତେ ସିସି ପର୍ଯ୍ୟନ୍ତ ଗାଡି ଚଲେଇଛ 1200 ସିସି ଗାଡି ଚଲେଇ ଦେଇଛ ପବନ ହେଲା କଣ ପବନ ହେଲା ଗୋଟେ ବହୁତ ଜୋର ଗୋଟେ ପବନ ହେଲା ମୋ ଭାଇ କଥା କହିଲା ବେଳକୁ ତୁ ଇଏ କରୁଛୁ କାହା କଥା ହଉ ଠିକ ଅଛି ସୋ ଫାର ତୁ 1200 ସିସି ଚଲେଇ ଦେଇଛୁ ସେଇଟା ବି କେତେ ମୁଁ କହିଲି 1200 ସିସି ତୁ ଗାଡି ଚଲେଇ ଦେଇଛୁ ସେଇଟା ବି ଇନଲାଇନ 4 ଆମର ସ୍ପିଡ ମାଷ୍ଟର ନାଇଁ ମୁଁ ଗାଡି ଚଲା ଶିଖିନି ହଁ ଗାଡି ଚଲା ଶିଖିଲି ସେଥିପାଇଁ କହୁଛି ଭାଇ ହାୟାବୁସା କିଣିବ ମୋର ତ ମୁଁ ଅଧିକରୁ ଅଧିକ କେତେଟା ଚଲେଇଛି 220 ହଁ 220 ତାଠୁ ଉପର ମୁଁ ଚଲେଇନି ମୁଁ ଚଲେଇଛି
हाँ तू तो 300 चलाइछु इनलाइन तू आउ 50 हाँ कावासाकी 300 तापर 350 350 ତ ଘରେ ବସି କେମିତି ଲାଗୁଛି ତମମାନଙ୍କୁ ଭଲ ଲାଗୁଛି ମଜା ଲାଗୁଛି କିଛି ନାହିଁ ନର୍ମାଲ ଗୋଟେ ଖୁସି ଆଉ ବହୁତ ମଜା ଲାଗୁଛି ବହୁତ ମଜା ଲାଗୁଛି ହୁଁ ତମ ମୁହଁରେ ଦେଖି ଜଣା ପଡୁଛି ନା ଏପଟେ ମିଠା ଖାଇଲା ଭଳିଆ ଲାଗୁଛି ଚିନି ଗୁଡ ଖାଇଲା ଭଳିଆ ଆଚ୍ଛା ଏ ଗୁଡ କୋଉଠୁ ପାଇଲା ବି ଚିନି ଗୁଡ ଖାଉଛ ହଁ ଦୋକାନ ଖୋଲା ଅଛି ନା ସବୁ ଦୋକାନ ଖୋଲା ଅଛି ଟପ୍ ସ୍ପିଡ୍ କେତେ କିଏ କରୁଛ କାର ଅଧିକ ଟପ୍ ସ୍ପିଡ୍ କର ଏ ତୁ ତ କାର କଥା କହନି ବାଇକ୍ କଥା କହ 117 ट्रिपल ट्रिपल डिजिट मार ट्रिपलिंग रे 117 କୋଉ ବାଇକ୍ ଚଲାଉଥିଲ 220 220 ଦୁଇଶହ କୋଟି ଖଣ୍ଡଗିରି ଜଟେ ବିହାର ରୋड ବ୍ରିଜ ଆଜ୍ଞା ସେ ପଛରେ ବସିଥିଲା ଯେ ଆଉ ବଳି ତୋର ମୋର କେତେ ସେଇ 130 ଭାଇ ଦେଖୁଛ 160 ଗାଡିକୁ 130 ଚଲା ଦଉଛି ମାନିବାକୁ ପଡେ ସବୁଠୁ ସ୍କିଲ୍ଡ ରାଇଡର କିଏ ମତେ ଲାଗେ ମୋ ହିସାବରେ ସମସ୍ତେ ମୁଁ କହିବେ ଲଙ୍ଗେଷ୍ଟ ରାଇଡ କୋଉଟା ଥିଲା ଇନ୍ ୟର ଲାଇଫ ବାଇ ରୋड ହଁ ରୋଡ ରେ ହିଁ ଏଭଳି କହୁନୁ ତୁ ଲେଡିଜ ଫାଷ୍ଟ କହ ଯିଏ କହିବ ସେ ଲେଡିଜ ଫାର୍ଷ୍ଟ ଭଲ ଭଲ କରେ କଣ ଏତିକି ଡର ଲାଗୁଛି ଆଗ କହ ତୁ କହ ଏ ଡିକ୍ଲେସ କହିବ ଗୁଡ୍ ବୟ କରେ କହ ଆସ୍ କାଲ କହିବ ଆସ୍ କାଲ କହିବ ସେଇଟା ହଉନି ହେଲା ତୋର ବୁକ୍ ବୟ ସେଇଟା ସମସ୍ତେ ଜାଣିଛନ୍ତି କୋଉଟା ଗାଁରେ କଣ କହିବାକୁ ପକେଇବ ବହୁତ ଇଜିରେ ଗଣି ନିଉ କେବେ ନା କୋଉଟା ତ ଲଙ୍ଗେଷ୍ଟ କରିଥିବୁ ନା ଏପର୍ଯ୍ୟନ୍ତ କୋଉଠି କୋଉଠି ଯାଇଛି ମୁଁ ଯାଇଛି ମୁଁ କହ ହଁ କହ ବାଏ ମୁଁ ଯାଇଛି ହୁଁ ପ୍ରୟାଗରାଜରୁ ବାରାଣସୀରୁ ଅଯୋଧ୍ୟା ଅଯୋଧ୍ୟାରୁ ବିଦିଶା ମାନେ ଟୋଟାଲ କେତେ କିଲୋମିଟର 2000 କିଲୋମିଟର କି 2000 ଉପର ହବ 2000 ପ୍ଲସ ଟୋଟାଲ ଯିବା ଆସିବା 5000 କିଲୋମିଟର ହଁ 5000 କିଲୋମିଟର 5000 ଭିତରେ ହବ 4500 କେତେ ହବ ନା ଭାଇ ତମର ସ୍ପିଡ ମାଷ୍ଟର ମୁଁ ଗଣିନି କେବେ ଗଣ ମନେ ନାହିଁ ମୋର ଅଧିକରୁ ଅଧିକ କେତେ ଯାଇଥିବ ମିଟର ଖଣ୍ଡେ ଛିଣ୍ଡି ହେଇଥିଲା ନା ମିଟର